ଜୟ ଜଗନ୍ନାଥ। ଆଜିର କବିତା ଅକୁହା କଥା, ପଞ୍ଚମ ଭାଗ। ପ୍ରେମୀ କୁହେ, ପୂର୍ଣ୍ଣମୀର ହଳଦିଆ ଜହ୍ନର ଜ୍ୟୋତ୍ସ୍ନାରେ ଯେବେ ବାଦଲ ସବୁ ଧଳା ଓ ଈଷତ୍ ହଳଦିଆ ହୋଇଗଲେ, ପୂର୍ଣ୍ଣମୀର ହଳଦିଆ ଜହ୍ନର ଜ୍ୟୋତ୍ସ୍ନାରେ ଯେବେ ବାଦଲ ସବୁ ଧଳା ଓ ଈଷତ୍ ହଳଦିଆ ହୋଇଗଲେ, ତୁମ ହଳଦୀ ବୋଳା ମୁହଁର ଝଲକ ଦିଶିଲା। ଶ୍ରାବଣ ପୂର୍ଣ୍ଣିମାରେ କିଛି କଳା ବାଦଲ ବି ଭାସୁଥିଲେ, ଶ୍ରାବଣ ପୂର୍ଣ୍ଣିମାରେ କିଛି କଳା ବାଦଲ ବି ଭାସୁଥିଲେ, ଜହ୍ନକୁ ଘୋଡ଼ାଇ ଦେଲେ। ଲାଗିଲା ତୁମେ ଝରକା ପାଖେ ଥିଲ ଆଉ ମୁଁ ନିହାରୁଥିଲି ତୁମକୁ। ବୋଧେ ଆଉ କିଏ ଯେମିତି ଆସି ଝରକା ବନ୍ଦ କରିଦେଲେ। ପ୍ରେୟସୀ କୁହେ, ମୁଁ ରାଜପଥରେ ଥିଲି, ସେଠି ଅନେକ କୋଳାହଳ, ରାସ୍ତା ଭର୍ତ୍ତି ଜନତା, ମୋ ଗାଡ଼ି ଉଡ଼ୁଥିଲା। ଯଦିଓ ମୁଁ ପଛ ସିଟ୍ରେ ବସିଥିଲି, କେଜାଣି ସେମିତି ସିଏ ଠିଆ ହୋଇଥିବା ବାଲକୋନିଟା ମୋତେ ହାତ ଠାରି ଡାକେ। ମୁଁ ତୁରନ୍ତ ବୁଲି ଚାହିଁ ଦେଖେ, ଦେଶୀ ବିଦେଶୀ ଅନେକ ଫୁଲ ସଜା ସେଇ ଆଡ଼ମ୍ବରରେ ତୁମେ ତୁମେ ବାସ୍ନାହୀନ। ତୁମେ ଚାହିଁଥାଅ ସେଇ ରତ୍ନ ଥାଳି ପରି ଉକୁଟି ଆସୁଥିବା ଜହ୍ନକୁ। ମୋତେ ବା ତୁମେ କେମିତି ଜାଣନ୍ତ ଯେ ତଳକୁ ଚାହିଁଥାନ୍ତ? ମୁଁ କିନ୍ତୁ ଏବେ ଯାଏଁ ଆଚ୍ଛନ୍ନ ତୁମର ସେ ଉଦାସୀ ଆଇନାରେ। ଏ ଥିଲା କାଲିର ଘଟଣା, ଛାଡ଼, ଆଜିର ଜହ୍ନକୁ ଦେଖିଛ? ସେ ମୁହଁ ବଉଦ କୋଳେ ଲୁଚେଇ ଜିତ୍ କରୁଛି, ସେ କାଳେ ତୁମଠୁ ବେଶୀ ଉଦାସୀ ବୋଲି। ଧେତ୍, ଏ କଥା କ'ଣ ସବୁ ମୋ ପାଇଁ ଅବୁଝା ଯେ ତୁମେ ହିଁ ସେଇ ଚିତ୍ର। ପ୍ରେୟସୀ ପୁଣି କୁହେ, ଜାଣ, ମୁଁ ବି ଦେଖିଛି ତୁମକୁ ସ୍ୱପ୍ନରେ, ମୁଁ ବି ଦେଖିଛି ତୁମକୁ ସ୍ୱପ୍ନରେ, ଈଷତ୍ ହଳଦିଆ ଜହ୍ନରେ ଆଉ ତା ଜ୍ୟୋତ୍ସ୍ନାରେ। ଜହ୍ନ ଦେଖିଲେ ଲାଗେ ମୋ କଥା ହିଁ ଭାବୁଥିବ, ଆଉ ଆଖପାଖ ଆମ ଘର ଅଗଣା ପରି ଲାଗୁଥିବ। ସ୍ୱପ୍ନ ତୋଳିବାରେ ନା କମ୍ ତୁମେ ନା କମ୍ ମୁଁ ବି, ଦୂରେ ଥାଇ ଜଳିବାରେ ନା କମ୍ ତୁମେ ନା ମୁଁ ବି। ଜନ୍ମ ଜନ୍ମର ସାଥୀ ମୁଁ ତୁମର, ଆଜି ଖୋଜୁଛ ପାଖରେ ସିନା, କାଲି ପାଖରେ ଆଖପାଖରେ ତୁମର ମୁଁ ହିଁ ଥିବି, ଭୁଲିବନି ଜମା। ପ୍ରେମୀ କୁହେ, ରାତି ଜହ୍ନ ରାତିରେ ଫୁଟୁଥିବା ଫୁଲ କି ଦୂରରେ ଚମକୁଥିବା ତାରା, ଜହ୍ନ ରାତିରେ ଫୁଟୁଥିବା ଫୁଲ କି ଦୂରରେ ଚମକୁଥିବା ତାରା, ଏସବୁ ରେ ଖାଲି ତୁମେ ଦିଶ ପରା। ଭାବିଲି ତୋଳିଦେବି ଫୁଲଟିଏ, ଭାବିଲି ତୋଳିଦେବି ଫୁଲଟିଏ, ବାସ୍ନା ତାର ମନକୁ ଯେମିତି ମହକାଇ ଦିଏ। କିଛି ବାଟ ଅଛି ଏ ଜହ୍ନ ଆଲୋକର ରାସ୍ତାରେ, ପହଞ୍ଚି ଯାଆନ୍ତି ତୁମ ପାଖେ, ଏ ଫୁଲ ଖୋସି ଦିଅନ୍ତି ତୁମ ଯୋଡ଼ାରେ। ଆଉ ତୁମେ ବି ଲାଜେଇ ଯାଆନ୍ତ, ମୁହଁ ଲୁଚେଇ ଦିଅନ୍ତ ତୁମ ପଣତ କାନିରେ। ପ୍ରେୟସୀ କୁହେ, ସେତିକି ଥାଉ ତୁମ ଜହ୍ନ ଆଉ ପୂର୍ଣ୍ଣିମାର ବ୍ୟାଖ୍ୟା, ସେତିକି ଥାଉ ତୁମ ଜହ୍ନ ଆଉ ପୂର୍ଣ୍ଣିମାର ବ୍ୟାଖ୍ୟା, ମୋତେ ଧରାରେ ରହିବାକୁ ଦିଅ, ଦିଅ ନାହିଁ ଜହ୍ନର ଆଖ୍ୟା। ବୟସ ଅପରାହ୍ନରେ ତୁମ କବିତ୍ୱ ବହୁତ ଫୁଟି ଉଠୁଛି, ଜହ୍ନ ତାରା ତୋଳିବାରେ ତୁମ ସଂଯୋଜନା ଭଲ ଦିଶୁଛି, ହେଲେ କାହିଁକି ଏତେ ଭାବ ତୁମେ ମୋତେ ଆଖପାଖରେ